ଏହା ଜାତୀୟ ଅନୁଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ। ଓଭରଅଲ ଟପ୍ 100 ବିଶ୍ୱବିଦ୍ୟାଳୟରେ ଓଡ଼ିଶାର 4 ଅନୁଷ୍ଠାନ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ଜାତୀୟ ଅନୁଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କର ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ, ମ୍ୟାନେଜମେଣ୍ଟ କଲେଜ, ଆଇଆଇଟି, ମେଡିକାଲ, ଡେଣ୍ଟାଲ, ଫାର୍ମାସି ପର୍ଯ୍ୟନ୍ତ ସମସ୍ତଙ୍କର ରାଙ୍କ ଘୋଷଣା ହୋଇଥିଲା। ଏଥର ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କରେ ଆଇଆଇଟି ମାଡ୍ରାସ ପୁଣି ଥରେ ଟପ୍ ରାଙ୍କ ପାଇଛି। ଆଇଆଇଟି ଅହମ୍ମଦାବାଦ ଏମ୍ବିଏ ପାଠ୍ୟକ୍ରମରେ ପ୍ରଥମ ସ୍ଥାନ ପାଇଛି। ଇଞ୍ଜିନିୟରିଂରେ ଟପ୍ 6ରେ ରହିଛନ୍ତି ଆଇଆଇଟି ମାଡ୍ରାସ, ଆଇଆଇଟି ଦିଲ୍ଲୀ, ଆଇଆଇଟି ବମ୍ବେ, ଆଇଆଇଟି କାନପୁର, ଆଇଆଇଟି ଖଡଗପୁର ଏବଂ ଆଇଆଇଟି ରୁର୍କୀ। ଆନେ ବାଲେ ଦିନୋ ମେ ହମାରି ଦେଶ କି ନାଗରିକଙ୍କୁ ପତା ହୋନି ଚାହିଏ କି ମେରେ ବଚ୍ଚା ଜୋ ଆୟୁ 3 ମେ ଏଜ୍ 3 ମେ ଏକ ପ୍ଲେ ସ୍କୁଲ ମେ ବାଲ ବାଟିକା ମେ ଯାଏଗା ଉସ ସ୍କୁଲ କି ରାଙ୍କିଙ୍ଗ କ୍ୟା ହେ, ଉସ ସ୍କୁଲ କି ଆକ୍ରିଡେସନ କହାଁ ସେ ମିଲି ହେ। ଓଭରଅଲ ଟପ୍ 100 ବିଶ୍ୱବିଦ୍ୟାଳୟରେ ଓଡ଼ିଶାର 4 ଅନୁଷ୍ଠାନ। ସୋଆ 30ରେ ରହିଥିବା ବେଳେ କିଟ୍ 34, ଏନ୍ଆଇଟି ରାଉରକେଲା, ଏନ୍ଆଇଟି ରାଉରକେଲା 39, ଆଇଆଇଟି ଭୁବନେଶ୍ୱର 65ରେ ରହିଛି। ସେପରି ଟପ୍ 100 ବିଶ୍ୱବିଦ୍ୟାଳୟରେ ସୋଆ ଟପ୍ 16ରେ ଥିବା ବେଳେ କିଟ୍ 20, ଉତ୍କଳ ବିଶ୍ୱବିଦ୍ୟାଳୟ 90 ନମ୍ବରରେ ରହିଛି। ଟପ୍ 50 ରିସର୍ଚ୍ଚ ଅନୁଷ୍ଠାନରେ ଆଇଆଇଟି ଭୁବନେଶ୍ୱର 37, ସୋଆ 45, କିଟ୍ 47ରେ ରହିଛି। ଟପ୍ 200 ଇଞ୍ଜିନିୟରିଂରେ ସୋଆ 27, ଆଇଆଇଟି ଭୁବନେଶ୍ୱର 36, କିଟ୍ 42, ସିଭି ରମଣ 98, ବୀର ସୁରେନ୍ଦ୍ର ସାଏ 111, ସିଲିକନ ଇନଷ୍ଟିଚ୍ୟୁଟ୍ 161 ରହିଛି। ସେପରି ଟପ୍ 100 ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଏକ୍ସଆଇଏମ୍ପି ୟୁନିଭର୍ସିଟି 35, କିଟ୍ 48, ଆଇଏମ୍ଆଇ 70 ରହିଛି। ଟପ୍ 50 ମେଡିକାଲ କଲେଜରେ ସୋଆ 18, ଭୁବନେଶ୍ୱର ଏମ୍ସ 26, କିଟ୍ 30, 44ରେ କଟକ ଏସ୍ସିବି ମେଡିକାଲ କଲେଜ ରହିଛି। ଟପ୍ 40 ଡେଣ୍ଟାଲ ଇନଷ୍ଟିଚ୍ୟୁଟ୍ରେ ସୋଆ 10ରେ ରହିଥିବା ବେଳେ କିଟ୍ 26ରେ ରହିଛି। ସେହିପରି ଟପ୍ 30 ଲ ବିଶ୍ୱବିଦ୍ୟାଳୟରେ ସୋଆ 9 ନମ୍ବରରେ ରହିଥିବା ବେଳେ କିଟ୍ 11 ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ 25 ନମ୍ବରରେ ରହିଛି। ଏଥର ରାଜ୍ୟର କୌଣସି ଶିକ୍ଷାନୁଷ୍ଠାନ ପ୍ରଥମ 100 ରାଙ୍କରେ ନାହାନ୍ତି। ମେଡିକାଲ ଏବଂ ଡେଣ୍ଟାଲରେ ଦୁଇଟାରେ ମୁଁ ପୁରା ଭାରତବର୍ଷରେ ପ୍ରଥମ 10 ନମ୍ବରରେ ଆସୁଛି ଏବଂ ଓଡ଼ିଶାରେ ପ୍ରଥମ ନମ୍ବରରେ ମୁଁ ଆସୁଛି ଏବଂ ସେଇଟା ଅତ୍ୟନ୍ତ ଗର୍ବର ବିଷୟ ଏବଂ ସେଇପାଇଁ ମୁଁ ସମସ୍ତ ସୋଆ ପରିବାରର ଅଭିନନ୍ଦନ ଜଣାଉଛି। ଆର୍ ଓଭରଅଲ୍ ପୋଜିସନ୍ ଏହି ବର୍ଷରେ ଗତ ବର୍ଷର ତୁଳନା ଇମ୍ପ୍ରୁଭ୍ ହେଉଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତ ଶିକ୍ଷାନୁଷ୍ଠାନକୁ ଶୁଭେଚ୍ଛା ଜଣାଇଥିଲେ। ଦୁନିଆ ବର୍ତ୍ତମାନ ନଲେଜ୍ ବେସ୍ ଟେକ୍ନୋଲୋଜି ଆଡ଼କୁ ଗତି କରୁଛି। ଆମେ ମଧ୍ୟ ଆମର ପିଲାମାନଙ୍କ ଭବିଷ୍ୟତ ପାଇଁ ସେହିପରି ଜ୍ଞାନ ଦେବା, ସେମାନଙ୍କୁ ସେହିପରି ଗଢ଼ିବା ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛୋଟ ଅନୁଷ୍ଠାନଠାରୁ ଆରମ୍ଭ କରି ବଡ଼ ଅନୁଷ୍ଠାନ ସମସ୍ତେ ଏ ରାଙ୍କିଙ୍ଗ ବ୍ୟବସ୍ଥା ଭିତରକୁ ଆସିବେ। ଭାରତର ଶିକ୍ଷା ବ୍ୟବସ୍ଥାକୁ ସାରା ବିଶ୍ୱ ଅନୁଧ୍ୟାନ କରିବ। आने वाले दिनों में आपकी रैंकिंग दुनिया में हमारी सपना यही है, दुनिया में किसी भी कोने में भारत की इंस्टीट्यूशंस की परफॉर्मेंस थ्रू एक्रेडिटेशन रूट एंड थ्रू रैंकिंग रूट देश की दुनिया के विद्यार्थी देखें, उस कॉलेज के साथ जुड़ें। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଆଗାମୀ ଦିନରେ ବିଶ୍ୱ ଡିଜିଟାଲ ଅର୍ଥନୀତି ଆଡ଼କୁ ଗତି କରୁଛି। ଡିଜିଟାଲ ଟ୍ରାଞ୍ଜାକ୍ସନରେ ଭାରତ 40% ସେୟାର ହାସଲ କରିଛି। ଆମକୁ 100% नौजवानों को एजुकेशन, नॉलेज, स्किलिंग, इनोवेशन ये सारे दुनिया में फुल प्रूफ जोड़ना पड़ेगा, उसकी हायर लेवल पे और गुणवत्ता वाले व्यवस्था से जुड़ना पड़ेगा। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଭିନ୍ନ ଶିକ୍ଷା, ଗବେଷଣା, ଅନୁସନ୍ଧାନ ଭଳି ପାରାମିଟରକୁ ନେଇ ସର୍ବଭାରତୀୟ ସ୍ତରରେ ବିଭିନ୍ନ ବର୍ଗର ଶିକ୍ଷାନୁଷ୍ଠାନକୁ ଏ ରାଙ୍କିଙ୍ଗ ଦିଆଯାଇଥାଏ। ଏହି ରାଙ୍କିଙ୍ଗରେ ପାଖାପାଖି 6000 କଲେଜ ଏବଂ ବିଶ୍ୱବିଦ୍ୟାଳୟ ଭାଗ ନେଇଥିଲେ। ଦିଲ୍ଲୀରୁ ଗଗନ ବିଶ୍ୱଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।